ନମସ୍କାର ଫ୍ରେଣ୍ଡସ୍, ମାଇସେଲ୍ଫ ପୂର୍ଣ୍ଣଚନ୍ଦ୍ର ଦାସ। ଆମର ଘର ହେଉଛି ଦୁଲାଖାପାଟଣା, ଯାଜପୁର ଜିଲ୍ଲାର ଗୋଟେ ଛୋଟିଆ ରେଲୱେ ଷ୍ଟେସନ୍, ତା ପାଖରେ ଗୋଟେ ଛୋଟିଆ ଗାଁ ହେଉଛି ଘନଶ୍ୟାମପୁର ଶାସନ, ସେଇଠି ମୋର ଜନ୍ମ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରକୁ ବିଲଙ୍ଗ କରେ। ବାପା ଜଣେ ସ୍କୁଲ ଟିଚର୍ ଥିଲେ। ଆଉ ମୁଁ ଆଜି ଯେଉଁ ବିଜନେସ୍ ପ୍ଲାନ୍ ବିଷୟରେ କହିବାକୁ ଯିବି, ସେ ବିଜନେସ୍ ପ୍ଲାନ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି। ଏଇ ମାତ୍ର 10-15 ମିନିଟ୍ ସମୟ ଆପଣ ଟିକେ ମାଇଣ୍ଡ ଓପନ୍ କରିକି ଏ କଥାଟାକୁ ଟିକେ ଆଗ୍ରହର ସହିତ ଟିକେ ଶୁଣିଲେ ନିଶ୍ଚୟ ଆଜି ଦିନଟା ଆପଣଙ୍କ ଜୀବନରେ ସ୍ମରଣୀୟ ହେଇକି ରହିବ। ଫ୍ରେଣ୍ଡସ୍, ମୁଁ ଏତିକି ଖାଲି କହିବି, ଟଙ୍କା ସମସ୍ତଙ୍କ ପାଇଁ ଦରକାର। ଟଙ୍କା ବିନା ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ବାପ ପୁଅ, ବନ୍ଧୁବାନ୍ଧବ ସମସ୍ତେ ଅଲଗା ହୋଇଯାନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଟଙ୍କା ଯଦି ଅଭାବ ଅଛି ତାହେଲେ ସମ୍ପର୍କ କଟିଯାଏ। ଆଉ ଏଇ ଟଙ୍କା ପାଇଁ ନାନା ପ୍ରକାର ହିଂସାକାଣ୍ଡ ଏ ସମାଜରେ ଆଜି ବି ହେଉଛି। କିନ୍ତୁ ଏଇ ଟଙ୍କା ଆସିବାର ସୋର୍ସ ହେଉଛି ଆମ ପାଖରେ ମାତ୍ର ତିନୋଟି। ଗୋଟିଏ ହେଉଛି ପ୍ରଥମ ଜବ୍, ଦ୍ୱିତୀୟଟି ବିଜନେସ୍, ଆଉ ତୃତୀୟଟି ହେଉଛି ଚୋରି, ଡକାୟତି, ସ୍ନାଚିଂ, ଅନେକ କଥା। କିନ୍ତୁ ମୁଁ ଏତିକି ଖାଲି କହିବି, ଜବ୍ ପାଇଁ ସମସ୍ତେ ସ୍କିଲ୍ଡ ନୁହନ୍ତି, ଏକ୍ସପିରିଏନ୍ସ ନୁହନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ନାହିଁ ବା ସମସ୍ତଙ୍କ ପାଖରେ ଲାଞ୍ଚ ଦେବା ପାଇଁ ପଇସା ନାହିଁ। ବିଜନେସ୍ ପାଇଁ ପୁଞ୍ଜି ଦରକାର, କ୍ୟାପିଟାଲ ଦରକାର, ତା ବି ନାହିଁ। ଠିକ୍ ଜାଗା ମିଳେନି। ବିଜନେସ୍ କରିବା ପାଇଁ ଗୋଟେ ପ୍ରପର୍ ପ୍ଲେସ୍ ଦରକାର। ଆଉ ତୃତୀୟ କଥାଟା ମୁଁ କହିବିନି, କାରଣ ଯଦି ତୃତୀୟ କଥା ଶୁଣିବାକୁ ବା ଜାଣିବାକୁ ବା କରିବା ପାଇଁ ଆପଣ ଆଗ୍ରହୀ ଥାନ୍ତେ, ତାହେଲେ ଏ କଥା କାହିଁକି ଆପଣ ଆଉ ଶୁଣୁଥାନ୍ତେ? ତେଣୁ ଆମେ ଲୁଣ୍ଠନ ବା ଚୋରି ଏ କାମ କରିପାରିବାନି। ମୋ ପାଖରେ ଅଛି ଗୋଟିଏ ଚତୁର୍ଥ ସୁଯୋଗ। ସେ ଚତୁର୍ଥ ସୁଯୋଗ, ଯେଉଁ ସୁଯୋଗର ନାଁ ହେଉଛି ଏମ୍ଏଲ୍ଏମ୍ ସିଷ୍ଟମ୍। ଏଇ ଏମ୍ଏଲ୍ଏମ୍ ସିଷ୍ଟମ୍ ବା ମଲ୍ଟି ଲେବୁଲ୍ ମାର୍କେଟିଂ ସିଷ୍ଟମ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେଉଁ ଟ୍ରାଡ଼ିସନାଲ୍ ସିଷ୍ଟମ୍ ବାବଦରେ, ଯେଉଁ ଟ୍ରାଡ଼ିସନାଲ୍ ସିଷ୍ଟମ୍ରେ ଆପଣମାନେ ଅଛନ୍ତି। ସାଧାରଣତଃ ଆମେ ସକାଳୁ ସଞ୍ଜ ଯାଏ ଯେଉଁ ଯେଉଁ ଜିନିଷ ଘରେ ବ୍ୟବହାର କରନ୍ତି, ସେଗୁଡ଼ିକ ସବୁ ମାର୍କେଟରୁ ଆମେ କିଣନ୍ତି। ଆଉ ସେଇ ଜିନିଷଟା ମାର୍କେଟରୁ ଆମେ ଗୋଟିଏ ଦୋକାନରୁ କିଣନ୍ତି। ଦୋକାନୀ ସେ ଜିନିଷ ତିଆରି କରେନି ବା ଦୋକାନୀ ସେ ଜିନିଷ ଯେଉଁଠୁ ଆଣେ, ସେମାନେ ବି ତିଆରି କରନ୍ତିନି। ଏ ଜିନିଷଟା ତିଆରି ହୁଏ ଗୋଟେ କମ୍ପାନୀର ଗୋଟେ ଫ୍ୟାକ୍ଟ୍ରିରେ ବା କାରଖାନାରେ। ସେଇ କାରଖାନାରେ ସେ ଜିନିଷଟି ତିଆରି ହେବା ପରେ ତା'ର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରାଯାଏ। ଏଇ ଆଡ଼ଭର୍ଟାଇଜମେଣ୍ଟ କ'ଣ ହୁଏ ନା, ବଡ଼ ବଡ଼ ଫିଲ୍ମ ଷ୍ଟାର, ବଡ଼ ବଡ଼ କ୍ରିକେଟ ଷ୍ଟାର ଆଉ ବଡ଼ ବଡ଼ ସେଲିବ୍ରିଟି ମାନେ କରନ୍ତି। ସେମାନେ 5 ସେକେଣ୍ଡ, 10 ସେକେଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ 40 କୋଟି, 50 କୋଟି ଟଙ୍କା ନିଅନ୍ତି। ଆଉ ଏଇ ଟଙ୍କା ଗୁଡ଼ିକ ସବୁ ଖାଉଟି ଉପରେ ଭିଡ଼ି ଦିଆଯାଏ ବା ଖାଉଟି ପାଖରୁ କଲେକ୍ଟ କରାଯାଏ। କମ୍ପାନୀ ତାକୁ ଜମି ବିକିକି ଦିଏ ନାହିଁ। ଆଉ ସବୁଠୁ ବଡ଼ କଥା, ମଝିରେ ରହିଲେ ଯେଉଁ ଡିଷ୍ଟ୍ରିବ୍ୟୁଟର, ଡିଲର, ହୋଲସେଲର, ଏମାନେ ମଧ୍ୟ ସେଇ ଖାଉଟି ପଇସାକୁ ବାଣ୍ଟ କରିକି ନିଅନ୍ତି। ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଗୋଟେ ଛୋଟିଆ ଅର୍ଡ଼ିନାରୀ ସାବୁନ ଯାହା ମାର୍କେଟରେ 10 ଟଙ୍କାରେ ବିକ୍ରି ହୁଏ, ସେଇ 10 ଟଙ୍କାର ସାବୁନଟା ଫ୍ୟାକ୍ଟ୍ରିରେ ମାତ୍ର ଟଙ୍କେ 40 ପଇସା ଖର୍ଚ୍ଚରେ ତିଆରି ହୁଏ ତା'ର ବ୍ରାଣ୍ଡିଂ ସହିତ। କିନ୍ତୁ 8 ଟଙ୍କା 60 ପଇସା ଯାଏ କୁଆଡ଼େ? 8 ଟଙ୍କା 60 ପଇସାକୁ ବାଣ୍ଟ କରିକି ଏମାନେ ନେଇଯାଆନ୍ତି, ଆଡ଼ଭର୍ଟାଇଜ୍ କରିବା ଲୋକ, wholesaler, dealer, C and F agent, company, ସବୁ ମାନେ ବାଣ୍ଟ କରିକି ନେଇଯାଆନ୍ତି। ଯେଉଁ ପଇସାଟି କେବଳ ଏଇ ନିରୀହ ଖାଉଟି ବା କଷ୍ଟମର ବା ଯେଉଁମାନେ କଷ୍ଟ କରି କରିକି ମରନ୍ତି, ସେଇ କଷ୍ଟମର ଦେଇଥାଏ। ମୁଁ ଫ୍ରେଣ୍ଡସ୍ ଏତିକି ଖାଲି କହିବି, ଇଏ ଥିଲା ଆମର ଟ୍ରାଡ଼ିସନାଲ୍ ସିଷ୍ଟମ୍। କିନ୍ତୁ ମୁଁ ଯେଉଁ ନୂଆ ସିଷ୍ଟମ୍ କହିବି, ସେଇ ନୂଆ ସିଷ୍ଟମ୍ ପ୍ରଥମେ ଆରମ୍ଭ ହୋଇଥିଲା ସୁଦୂର ଆମେରିକାରେ। ଆମେରିକାର ଲୋକମାନେ ଏଇ ଟ୍ରାଡ଼ିସନାଲ୍ ସିଷ୍ଟମ୍କୁ ବିରୋଧ କଲେ ଆଉ ଗୋଟେ ନୂଆ ସିଷ୍ଟମ୍ ଆଣିବା ପାଇଁ ଚାହିଁଲେ। ସେଇ ନୂଆ ସିଷ୍ଟମ୍ର ନାଁ ହେଉଛି ଏମ୍ଏଲ୍ଏମ୍ ସିଷ୍ଟମ୍। ଏ ସିଷ୍ଟମ୍ରେ କ'ଣ ହେଲା? ଯେଉଁ ଟ୍ରାଡ଼ିସନାଲ୍ ସିଷ୍ଟମ୍ରେ ଯେଉଁ ଜିନିଷ ଟଙ୍କେ 40 ପଇସାରେ ତିଆରି ହେଉଥିଲା, ସେଇଟା ଆମର ଏମ୍ଏଲ୍ଏମ୍ ସିଷ୍ଟମ୍ରେ ତିଆରି ହେଲା 5 ଟଙ୍କାରେ। ତାହେଲେ ଆପଣ କୁହନ୍ତୁ, ନିଶ୍ଚୟ କ୍ୱାଲିଟି ଭଲ ହେବ ନା ନାହିଁ? ଏମ୍ଏଲ୍ଏମ୍ ସିଷ୍ଟମ୍ରେ 5 ଟଙ୍କାରେ ପ୍ରଡ଼କ୍ଟଟି ତିଆରି ହେଲା ଆଉ ତାପରେ 2 ଟଙ୍କା ରିହାତି କରିଦିଆଗଲା। ତା ଅର୍ଥ 5, 2, 7। 10 ଟଙ୍କାରୁ 7 ଟଙ୍କା ଗଲେ ଆଉ ବାକି ରହିଲା 3 ଟଙ୍କା। ଆଉ ଏଇ 3 ଟଙ୍କା କମ୍ପାନୀ ଭାବିଲା, ଯଦି ମୋର ଆଡ଼ଭର୍ଟାଇଜ୍ ହେବନି, ଡିଷ୍ଟ୍ରିବ୍ୟୁଟର, ଡିଲର, ହୋଲସେଲର ମୋ ମଝିରେ କେହି ରହିବେନି, ତାହେଲେ ମୋ ବିଜନେସ୍କୁ ପ୍ରମୋଟ୍ କରିବ କିଏ? ମୋ ବିଜନେସ୍କୁ ଆଗେଇ ନେବ କିଏ? ମୋ ବିଜନେସ୍କୁ ସେଇ ଖାଉଟି ଆଗେଇ ନେବ। ଆଉ ଯେଉଁ ଖାଉଟିକୁ ମୁଁ ମଧ୍ୟ ତା'ର ସେୟାର ଦେବି 50-50। ତା'ର ଅର୍ଥ, ମୁଁ ଯେହେତୁ କମ୍ପାନୀର ପ୍ରଡ଼କ୍ଟ ଗୁଡ଼ିକ ତିଆରି କରୁଛି, ସେଥିପାଇଁ ମୁଁ ପ୍ରଫିଟ୍ ରଖିବି 1.5 ଟଙ୍କା ଆଉ ବାକି 1.5 ଟଙ୍କା ମୋର ଯେଉଁ ଖାଉଟି ମୋତେ ପ୍ରମୋସନ୍ କରୁଛି ବା ୟୁଜ୍ କରୁଛି ପ୍ରଡ଼କ୍ଟ ଗୁଡ଼ିକ, ତାକୁ ମୁଁ ଫେରେଇଦେବି। ଇଏ ଥିଲା ଏମ୍ଏଲ୍ଏମ୍ ସିଷ୍ଟମ୍। ଆପଣ ଏବେ ଚିନ୍ତା କରନ୍ତୁ, ଏମ୍ଏଲ୍ଏମ୍ ସିଷ୍ଟମ୍ ଆଉ ଟ୍ରାଡ଼ିସନାଲ୍ ସିଷ୍ଟମ୍ ଭିତରେ ଫରକ କ'ଣ ଆଉ କେଉଁ ସିଷ୍ଟମ୍ଟି ଆପଣଙ୍କୁ ଠିକ୍ ଲାଗୁଛି। ବର୍ତ୍ତମାନ ମୁଁ କହିବାରେ ମୋତେ ଏମ୍ଏଲ୍ଏମ୍ ଭାରି ଭଲ ଲାଗିଲା, କାରଣ ଏମ୍ଏଲ୍ଏମ୍ ସିଷ୍ଟମ୍ରେ ମୁଁ କ୍ୱାଲିଟି ପାଇଲି, ରିହାତି ପାଇଲି, ତା ସହିତ ବେନିଫିଟ୍ ପାଇଲି। କିନ୍ତୁ ଏଇ ଏମ୍ଏଲ୍ଏମ୍ ସିଷ୍ଟମ୍କୁ ଚଲେଇବା ପାଇଁ ଆମର ଗୋଟିଏ ଭାରତୀୟ କମ୍ପାନୀ ସେ ଆଗେଇ ଆସିଲେ। ସେ ହେଉଛନ୍ତି ଆଉ କେହି ନୁହେଁ, ମୋଦି ଗ୍ରୁପ୍ ଅଫ୍ କମ୍ପାନୀ, ମୋଦି କଂଗ୍ଲୋମେରେଟ୍। 1932 ମସିହାରେ ଏ କମ୍ପାନୀ ଆରମ୍ଭ ହୋଇଥିଲା। ଦିଲ୍ଲୀର ଆମର ଜଣେ ଶିଳ୍ପପତି ଯିଏ ଗୁଜରଲାଲ ମୋଦି, ରାୟବାହାଦୁର ଗୁଜରଲାଲ ମୋଦି, 1932 ମସିହାରେ ଆରମ୍ଭ କରିଥିଲେ। ଆଉ ସେ କମ୍ପାନୀର ବିଭିନ୍ନ ପ୍ରଡ଼କ୍ଟ ବାବଦରେ ଆପଣ ଜାଣିଛନ୍ତି, ଯେମିତି ଜେରକ୍ସ, ମୋଦି ଜେରକ୍ସ, ମୋଦିର ସୁଗାର ମିଲ୍, ମୋଦିର ଫ୍ଲୋର୍ ମିଲ୍, ମୋଦିର ଫାର୍ମାସିଟିକାଲ, ମୋଦିର ଟାୟାର, ମୋଦିର ଥ୍ରେଡ୍, ଏମିତି ବିଭିନ୍ନ କମ୍ପାନୀ ବା ବିଭିନ୍ନ ପ୍ରଡ଼କ୍ଟକୁ ନେଇକି ମୋଦି କମ୍ପାନୀ ଥିଲା। କିନ୍ତୁ ଏଇ ମୋଦି କମ୍ପାନୀ ତା'ର ଗୋଟେ କନଜ୍ୟୁମର ଡିଭିଜନକୁ ଏଇ ଏମ୍ଏଲ୍ଏମ୍ ସିଷ୍ଟମ୍ରେ ଚଲେଇବା ପାଇଁ ପ୍ରଥମେ ମନସ୍ଥ କଲା। ଆଉ ସେଇ କନଜ୍ୟୁମର ଡିଭିଜନର ନାଁ ସେ ରଖିଲା ମୋଦି କେୟାର। ମୋଦି କେୟାର ଆପଣ ଜାଣିଛନ୍ତି, ମୋଦି କେୟାର ଆରମ୍ଭ ହୋଇଥିଲା 1996 ମସିହା ମାର୍ଚ୍ଚ ମାସ 30 ତାରିଖ ଅପରାହ୍ନ 4ଟା ବେଳେ ଦିଲ୍ଲୀର ରଜୌରୀ ଗାର୍ଡ଼େନରେ, ମାତ୍ର 400 ଲୋକଙ୍କୁ ନେଇକି। ଆଉ ଏଇ 400 ଲୋକ ମାତ୍ର ଆଠ ନଅଟି ବଡ଼ ବଡ଼ ଓଜନିଆ ପ୍ରଡ଼କ୍ଟ, କେଜିକିଆ, 2 କେଜିଆ, ଏଇଭଳିଆ ପ୍ରଡ଼କ୍ଟକୁ ନେଇକି ଏଇ ବିଜନେସକୁ ଆରମ୍ଭ କରିଥିଲେ ଏବଂ ଏମ୍ଏଲ୍ଏମ୍ ସିଷ୍ଟମ୍ ଭାରତରେ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ମୋଦି କେୟାର ବାବଦରେ ମୁଁ ଆପଣଙ୍କୁ କହିବି, କିନ୍ତୁ ତା'ର ବିଜନେସ୍ ପ୍ଲାନ୍ ଆପଣ ପ୍ରଥମେ ଜାଣିବା ଉଚିତ। ଏହାର ବିଜନେସ୍ ପ୍ଲାନ୍ ହେଉଛି ଏମିତି ଯେ ମୋଦି କେୟାରରେ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ, ଆପଣ ତ ଜାଣିଛନ୍ତି, ଏମ୍ଏଲ୍ଏମ୍ରେ ପ୍ରତ୍ୟେକ ପ୍ରଡ଼କ୍ଟ ଗୁଡ଼ିକ କ୍ୱାଲିଟି। କିନ୍ତୁ ଏମ୍ଏଲ୍ଏମ୍ରେ ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ଆମେ କ୍ୱାଲିଟି ଦେଉଛୁ କି ନାହିଁ? ଆମେ କହୁଛୁ ମୁହଁରେ ଯେ ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଦେଉଛୁ, କିନ୍ତୁ ଆପଣ ଜାଣିବେ କେମିତି? ଏଥିପାଇଁ କମ୍ପାନୀ ଗୋଟେ ନୀତି ନିର୍ଦ୍ଧାରଣ କରିଥିଲା। ସେ ନୀତିଟି କ'ଣ ନା 100% ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି। ତା'ର ଅର୍ଥ, ଗୋଟେ ଖାଉଟି 100% ଯଦି ସନ୍ତୋଷ ବ୍ୟକ୍ତ କଲା ବା ସନ୍ତୋଷ ଆଭାର କଲା, ତାହେଲେ ସେ ଖାଉଟି ପ୍ରକୃତ କ୍ୱାଲିଟି ପାଉଛି କି ନାହିଁ ସେ ଜାଣିପାରିବ। କିନ୍ତୁ ଯଦି ସେ ଅସନ୍ତୋଷ ପ୍ରକାଶ କଲା, ତାହେଲେ 100% ସାଟିସ୍ଫାକ୍ସନ୍ ଗ୍ୟାରେଣ୍ଟି ଜରିଆରେ ବା ଏଇ ଅଧିକାର ଜରିଆରେ ସେ ପ୍ରଡ଼କ୍ଟଟିକୁ ମାତ୍ର 25% ୟୁଜ୍ କରିକି ଫେରାଇ ଦେଇପାରିବ ଏବଂ ପୁରା ପଇସା, ଯେତିକି ପଇସା ସେ ଦେଇଛି, ତାକୁ ୱାପସ କରିପାରିବ। କିନ୍ତୁ କଣ୍ଡିସନ୍ ଯେ ଗୋଟିଏ ମାସ ଭିତରେ ଏହା ଘଟିବା ଦରକାର। ରସିଦ ସହିତ ଜଣେ ଫେରାଇ ପାରିବ ବା ଜିନିଷ ବଦଳେଇକି ସେ ନେଇଯାଇପାରିବ। ଇଏ ହେଉଛି କମ୍ପାନୀର ନିୟମ। ଆଉ ତୃତୀୟ ଜିନିଷ, ପ୍ରତି ଜିନିଷର କିଣା ଉପରେ ଆପଣ ପାଇପାରିବେ 12%ରୁ 20% ଡିସ୍କାଉଣ୍ଟ ଲାଇଫ୍ ଲଙ୍ଗ୍। ଆପଣଙ୍କୁ ଯେଉଁ ଏମ୍ ସି ଏ ନମ୍ବର ମିଳିବ, ସେଇ ଏମ୍ ସି ଏ ନମ୍ବରରେ ଆପଣ ଯଦି ପରଚେଜ୍ କରୁଛନ୍ତି, ଆପଣ ଏତିକି ବେନିଫିଟ୍ ପାଇପାରିବେ। ତାପରେ ଚତୁର୍ଥ ଜିନିଷ ଆସୁଛି, ପ୍ରତ୍ୟେକ କିଣା ଉପରେ ଆପଣଙ୍କୁ ମିଳିବ ଗୋଟେ ବିଜନେସ୍ ଭଲ୍ୟୁମ୍। ଧରି ନିଅନ୍ତୁ, 100 ଟଙ୍କାର ଆପଣ ଗୋଟିଏ ଜିନିଷ କିଣିଲେ, ଆପଣ ପାଇବେ 50 ଟଙ୍କାର ବିଜନେସ୍ ଭଲ୍ୟୁମ୍। ଆଉ ସେଇ 50 ଟଙ୍କା ଉପରେ ଆପଣ ପାଇପାରିବେ କମିଶନ୍ 7%ରୁ ଆରମ୍ଭ କରିକି 22% ପର୍ଯ୍ୟନ୍ତ। ଆମର ସେଇ ବିଜନେସ୍ ସ୍ଲାବ୍ ଅନୁସାରେ 7%, 10%, 13%, 16%, 19% ଏବଂ 22%, ଏଇ ଅନୁସାରେ ଆପଣ ପାଇପାରିବେ। ଏବେ ଆଜି ମୁଁ ଏତିକି ଖାଲି କହିବି, ତା'ର ଗୋଟେ ପର୍ଟିକୁଲାର ବିଭି ଅଛି। ସେଇ ବିଭିର ସ୍ଲାବ୍ ଦେଖିଲେ ଆପଣ ବି ଡିଟେଲ୍ ଜାଣିପାରିବେ। ଏଇ ବିଭିର ସ୍ଲାବ୍ ଅନୁସାରେ ଆପଣ 7% କମିଶନ୍ ପାଇପାରିବେ, 10% କମିଶନ୍ ପାଇବେ। ଆଉ ପ୍ରତି ମାସର ବିଭି ଗୁଡ଼ିକ ପ୍ରତି ମାସର ବିଭି ସହିତ ଯୋଡ଼ି ଯୋଡ଼ି ହେଇକି ଯିବ, ଯାହାଫଳରେ ଆପଣ ପ୍ରମୋସନ୍ ସୁବିଧାରେ ପାଇପାରିବେ। ଏ ହେଉଛି କଥା। କିନ୍ତୁ ଯେତେବେଳେ ଧରି ନିଅନ୍ତୁ ଆପଣଙ୍କ ବିଭି କମ୍ପ୍ଲିଟ୍ ହେଇଗଲା ବା 22% ଲେବୁଲକୁ ଆପଣ ଆସିଗଲେ, ଏଇ 22% ଲେବୁଲକୁ ଆସିଗଲା ପରେ ଆପଣଙ୍କୁ ଆଉ ଗୋଟିଏ ପୁରସ୍କାର ଦେବ କମ୍ପାନୀ। ସେଇଟା ହେଲା 14%, 15%ର ଗୋଟେ ଡାଇରେକ୍ଟର ବୋନସ୍। ଡାଇରେକ୍ଟର ବୋନସ୍ ପାଇବେ କେମିତି ନା କମ୍ପାନୀ ସାରା ତାର ଯେତେ ଲାଭ କରୁଛି, ତାର ଯେତେ ସେଲ୍ କରୁଛି, ସେ ସେଲ୍ ଉପରୁ ଗୋଟେ ସେୟାର ଯେତିକ କ୍ୱାଲିଫାଏଡ଼୍ ଡାଇରେକ୍ଟର ଥିବେ ସେଇ ମାସରେ, ସେଇ କ୍ୱାଲିଫାଏଡ଼୍ ଡାଇରେକ୍ଟରମାନଙ୍କ ଭିତରେ 15% ବେନିଫିଟ୍ ବାଣ୍ଟି ଦେଉଛି, ଯେଉଁ ବେନିଫିଟ୍ ଆପଣ ମଧ୍ୟ ପାଇପାରିବେ। ଧରି ନିଅନ୍ତୁ ଆପଣ 22% ହେଇଗଲେ ବା ଡାଇରେକ୍ଟର ହେଇଗଲେ, ଆପଣଙ୍କ ତଳେ ଆଉ ଜଣେ ଡାଇରେକ୍ଟର ହେଲେ ଆପଣ ସାଇଡ଼୍ରେ 27,500 ବା ଯେଉଁଟା ଏବେ ବଦଳି ଯାଉଛି ସେପ୍ଟେମ୍ବର 1ରୁ ସେ ବିଭି ଆପଣ ଯଦି କଲେ, ତାହେଲେ ଆପଣ ମଧ୍ୟ ଏଥିରେ ସିନିୟର ଡାଇରେକ୍ଟରର 3% ଯେଉଁ ଟ୍ରାଭେଲ୍ ଫଣ୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। 3% ଟ୍ରାଭେଲ୍ ଫଣ୍ଡ ପାଇବା ସହିତ ଆପଣ କ'ଣ ପାଇବେ ନା, ତା ପରବର୍ତ୍ତୀ ଷ୍ଟେଜ୍ ଆସୁଛି ଆପଣଙ୍କର LPB bonus, leadership bonus, leadership productive bonus. ଯଦି ଧରି ନିଅନ୍ତୁ ଆପଣଙ୍କର ଗୋଟିଏ ଲେଗ୍ରେ 90,000ରୁ ଅଧିକ ବିଭି, ଏବେ ତ BV percentage 1:27 ହେଇଯାଉଛି, ତେଣୁ 90,000ରୁ ସମଥିଙ୍ଗ ଅଧିକା ରହିବ, ପ୍ରାୟ ପାଖାପାଖି 92,000 ରହିବ ବୋଧହୁଏ। ଆଉ ଯଦି ଅଧିକ ଗୋଟିଏ ଲେଗ୍ରେ ହେଉଛି, ତାହେଲେ ଆପଣ ଏବଂ ସିନିୟର ଡାଇରେକ୍ଟର ସେ ଲେଗ୍ରେ ମେଣ୍ଟେନ୍ ହେଉଛି, ଆପଣ ପାଇପାରିବେ ଲିଡରସିପ୍ ପ୍ରଡକ୍ଟିଭ୍ ବୋନସ୍, ତା ମଧ୍ୟ 14%। ଆଉ ମୁଁ ଏତିକି ଖାଲି କହିବି ଯେ ଏଇ ଯେଉଁ ବୋନସ୍ ଆପଣ ପାଉଛନ୍ତି, ଏଇ ଲିଡରସିପ୍ ବୋନସ୍ ପାଇବା ପରେ ଧରି ନିଅନ୍ତୁ ଆପଣଙ୍କ ତଳେ ଜଣେ ଡାଇରେକ୍ଟର ନୁହେଁ, ତିନି ଜଣ ଡାଇରେକ୍ଟର ତିନୋଟି ଲେଗ୍ରେ କ୍ୱାଲିଫାଏ କଲେ, ତିନୋଟି ଲେଗ୍ରେ ତିନି ଜଣ ଡାଇରେକ୍ଟର କ୍ୱାଲିଫାଏ କଲେ, ତାହେଲେ ଆପଣ ପାଇବେ କାର୍ ଫଣ୍ଡ, ତା ମଧ୍ୟ 5%, ଏବଂ ଆପଣଙ୍କୁ ଗୋଟେ ରେକଗ୍ନିସନ୍ ଦିଆଯିବ କମ୍ପାନୀର ସିନିୟର ଡାଇରେକ୍ଟର ବା ସିନିୟର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ। ଆଉ ଯେତେବେଳେ ଆପଣଙ୍କ ତଳେ ଛଅଟି ଲେଗ୍ କ୍ୱାଲିଫାଏ କରିବେ ଡାଇରେକ୍ଟର, ଗୋଟିଏ ମାସରେ ଛଅଟି ଲେଗ୍ ଯଦି କ୍ୱାଲିଫାଏ କରିବେ, ଆପଣ ହେବେ ପ୍ରେସିଡେନ୍ସିଆଲ ଡାଇରେକ୍ଟର। କିନ୍ତୁ ଏଇ ଯେଉଁ ସିନିୟର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା ଏସିଡି ଆଉ ଯେଉଁ ପ୍ରେସିଡେନ୍ସିଆଲ ଡାଇରେକ୍ଟର ପାଇଁ ଆପଣଙ୍କୁ ଏଇ ଯେଉଁ ତିନୋଟି ଡାଇରେକ୍ଟର 3 ମାସ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଏ ଛଅଟି ଡାଇରେକ୍ଟର ପ୍ରେସିଡେନ୍ସିଆଲ ପାଇଁ ଆପଣଙ୍କୁ 3 ମାସ ମେଣ୍ଟେନ୍ କରିବାକୁ ପଡ଼ିବ କଣ୍ଟିନ୍ୟୁଅସଲି, ସାଇମଲ୍ଟେନିୟସଲି ବା ଲଗାତାର। ବୁଝିପାରୁଛନ୍ତି? ତାହେଲେ ଆପଣ ମଧ୍ୟ ହୋମ୍ ଫଣ୍ଡ ପାଇପାରିବେ ଯଦି ଛଅଟା ଡାଇରେକ୍ଟର ମେଣ୍ଟେନ୍ କରନ୍ତି। ଆଉ ସବୁଠୁ ମଜା କଥା, ଇଏ ତ ଥିଲା ଆମର ବିଜନେସ୍ ପ୍ଲାନ୍, ଯେଉଁ ବିଜନେସ୍ ପ୍ଲାନ୍ରେ ଆପଣ ବହୁତ ଆଗକୁ ଯାଇପାରିବେ। କିନ୍ତୁ ଏ ବିଜନେସ୍କୁ ଆପଣ ଆସିବେ କେମିତି? ଏଥିପାଇଁ ଗୋଟେ ଛୋଟିଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ସେ ରେଜିଷ୍ଟ୍ରେସନ୍ କ'ଣ? ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ର ଫଟୋକପି ଏବଂ ପ୍ୟାନ୍ କାର୍ଡ଼ର ଫଟୋକପି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଯେଉଁଠି ଆଇଏଫ୍ଏସସି କୋଡ଼୍ ଏବଂ ଆପଣଙ୍କ ନାଁ ପରିଷ୍କାର ଭାବରେ ଲେଖା ହେଇଛି, ସେଇ ତା'ର ଫଟୋକପି ଆପଣ ଦେଇକି ଏଥିରେ ଗୋଟେ ଫ୍ରି ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆଉ ସବୁଠୁ ମଜା କଥା ହେଉଛି, ଏଇ ରେଜିଷ୍ଟ୍ରେସନ୍ ପରେ ଆପଣ ଏଥିରେ କାମ କରିବେ। କିନ୍ତୁ ସବୁଠୁ ମଜା କଥା, ମୁଁ ଏଥିରେ ଆଉ ଗୋଟେ ଖାସିୟତ ଆପଣଙ୍କୁ କହୁଛି। ଏଥିରେ ବହୁତ ଇଞ୍ଜିନିୟର, ଡାକ୍ତର, ବହୁତ ବଡ଼ ବଡ଼ ଚାକିରି କରୁଥିବା ଲୋକ, ବିଜନେସମ୍ୟାନ୍ ଏଥିରେ କାମ କରୁଛନ୍ତି। କାହିଁକି? ଏଥିରେ କ'ଣ କାରଣ ଅଛି? ଏଥିରେ କାରଣ ଅଛି ଏଇଆ ଯେ ଏଥିରେ ଗୋଟିଏ ରୟାଲିଟି ଇନକମ୍ ମିଳେ, ଯେଉଁଟାକୁ ପ୍ୟାସିଭ୍ ଇନକମ୍ କୁହାଯାଏ। ଆପଣ ଧରି ନିଅନ୍ତୁ ଏଥିରେ ବର୍ଷେ, 2 ବର୍ଷ, 3 ବର୍ଷ ଯଦି ଲଗାତାର କାମ କରୁଛନ୍ତି, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ ବା ଗୋଟେ ଲିଡରମାନଙ୍କୁ ନେଇକି ଗୋଟେ ବଡ଼ ଟିମ୍ ବିଲ୍ଡିଂ ହେଇଯାଉଛି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣ କାମ ନ କରିକି ମଧ୍ୟ ଏଥିରେ ଆପଣ ଇନକମ୍ ପାଇପାରିବେ, ଯେଉଁଟାକୁ ନେଟୱାର୍କ ମାର୍କେଟିଂର ପ୍ୟାସିଭ୍ ଇନକମ୍ କୁହାଯାଏ। ଆଜି ସାରା ପୃଥିବୀରେ 165ଟା ଦେଶରେ ଏଇଭଳି ଇନକମ୍ କୋଟି କୋଟି ଲୋକ ପାଉଛନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ବା ନେଟ୍ରେ, ଆପଣ ଇଣ୍ଟରନେଟ୍ରେ ସାହାଯ୍ୟରେ ଦେଖିପାରିବେ, ଖୋଜିପାରିବେ, ସବୁକିଛି କରିପାରିବେ। ଆଉ ଦ୍ୱିତୀୟ କଥା ଆସୁଛି, ଏଥିରେ କାମ କରିବେ କ'ଣ? କାମ କରିବା ପୂର୍ବରୁ ପ୍ରଥମେ ଆପଣ କରିବେ ମାଇଣ୍ଡ ସେଟ୍ ବା 100% ବିଲିଫ୍। ଆପଣ ନିଜେ ଆଗ ସ୍ଥିର କରନ୍ତୁ, ବିଶ୍ୱାସ ଆଣନ୍ତୁ, ମୁଁ ଏ କାମ କରିବି, ମୁଁ ଏଇ କାମରେ 5 ଲକ୍ଷରୁ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 2 କୋଟି ରୋଜଗାର କରିପାରିବି। ଏଇ ବିଶ୍ୱାସ ଆପଣଙ୍କ ଭିତରେ ଆସିବା ଦରକାର। ତାପରେ ଆପଣଙ୍କର ଜଣା ଅଜଣା ଲୋକମାନଙ୍କୁ ନେଇକି ଗୋଟିଏ ଲିଷ୍ଟ ତିଆରି କରନ୍ତୁ। ମନରେ ରଖନ୍ତୁ ଯେ ଏଇଟା ରାତାରାତି ବଡ଼ ଲୋକ ହେବାର ବିଜନେସ୍ ନୁହେଁ। ଆପଣ ଭାବିବେନି ଯେ ଆଜି ଜଏନ୍ କରିଗଲେ କାଲି କୋଟି କୋଟି ଟଙ୍କା ରୋଜଗାର କରିବେ। ମିଛ କଥା, ସେମିତି କିଛି ଘଟେ ନାହିଁ। କାରଣ ଆପଣଙ୍କୁ ଗୋଟିଏ ଲିଷ୍ଟକୁ ନେଇକି ବାରମ୍ବାର କାମ କରିବାକୁ ପଡ଼ିବ। ଏଇଟା ଗୋଟେ ରିଜେକ୍ସନ୍ ଗେମ୍ କୁହାଯାଏ। ବହୁତ ଲୋକ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ ବହୁତ ରିଜେକ୍ଟ କରିବେ, କାରଣ ଆପଣଙ୍କ ପାଖରେ ନଲେଜ୍ କମ୍ ଥିବ। ତେଣୁ ଆପଣ ଏଇ ପ୍ରାଥମିକ ଅବସ୍ଥାରେ ଆପଣଙ୍କର ଯିଏ ଗ୍ରେଟ୍ ଅପଲାଇନ୍, ଯିଏ ଆପଣଙ୍କୁ ଏ ବିଜନେସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତାଙ୍କର ଆପଣ ସାହାରା ଟିକେ ନିଅନ୍ତୁ, ସହଯୋଗ ନିଅନ୍ତୁ। ସିଏ ପ୍ଲାନ୍ ଶୋ କରିବେ ଏବଂ ଆପଣ ପ୍ଲାନ୍ ଶୋ ବା ଡେମୋନ୍ଷ୍ଟ୍ରେସନ୍, ପ୍ରଡ଼କ୍ଟ ଡେମୋନ୍ଷ୍ଟ୍ରେସନ୍ ବା ଟ୍ରେନିଂ, ଏକୁ ଟିକେ ଭଲ ଭାବରେ ଶିଖିଯାଆନ୍ତୁ। ଆଉ ବାରମ୍ବାର ଇଭେଣ୍ଟକୁ ବା ବାରମ୍ବାର ଆମର କମ୍ପାନୀର ପ୍ରୋଗ୍ରାମକୁ ଯଦି ଆପଣ ଆସୁଛନ୍ତି, ଆପଣ ବି ଏ ଜିନିଷ ଭଲ ଭାବରେ ଶିଖିପାରିବେ। ଏଥିପାଇଁ ନିଅନ୍ତୁ ଆପଣ ଗୋଟେ ଡିସିସନ୍। ଆଉ ଏଇ ଡିସିସନ୍ କିଏ ନ କହିବ, ଆପଣଙ୍କ ଭାଗ୍ୟକୁ 360 ଡିଗ୍ରୀ ଚେଞ୍ଜ କରିଦେବ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଏଥିରେ ଜଏନ୍ କରିବାକୁ ବା ଏଥିରେ କାମ କରିବାକୁ ପ୍ରତ୍ୟେକ ଜାଗାରେ ଆମର ଡିପୋ ଅଛି। ପ୍ରତ୍ୟେକ ଜାଗାରେ ଆମର ହେଇଗଲାଣି ଏମ୍ଏସ୍ସି ବା ମୋଦି କେୟାର ସକ୍ସେସ୍ ସେଣ୍ଟର, ତା'ର ସାହାଯ୍ୟ ମଧ୍ୟ ନେଇପାରନ୍ତି। ଆପଣ ବି ଅନଲାଇନ୍ ଇଣ୍ଟରନେଟ୍ରେ ଏସବୁ ଜିନିଷ ପାଇପାରିବେ। ଯଦି କୌଣସି ଏ ବାବଦରେ ଆଉ କିଛି ପ୍ରଶ୍ନ ରହିଯାଇଥାଏ, ତାହେଲେ ମୁଁ ଆପଣଙ୍କୁ ଏତିକି କହିବି, ମୋର ମୋବାଇଲ୍ ନମ୍ବର 9937089221। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ମୁଁ ପ୍ଲାଟିନମ୍ ଡାଇରେକ୍ଟର ଏବେ ଅଛି ଆଉ ଅଳ୍ପ ଦିନ ଭିତରେ ମୁଁ ଗ୍ଲୋବାଲ୍ ବ୍ଲାକ୍ ଡାଇମଣ୍ଡ ହେବାକୁ ଯାଉଛି। ଆଉ ମୁଁ ଏତିକି ଖାଲି ଆପଣଙ୍କୁ କହିବି ଫ୍ରେଣ୍ଡସ୍ ଯେ ଏଇ ଫୋନ୍ ନମ୍ବର 9937089221କୁ ଆପଣ ଫୋନ୍ କରିପାରିବେ ଏବଂ ମୋର ୟୁଟ୍ୟୁବ୍ ଅଛି, ପୂର୍ଣ୍ଣଚନ୍ଦ୍ର ଦାସ, DASH ଖୋଜିଲେ ମଧ୍ୟ ପାଇପାରିବେ। ରହୁଛି। ଆପଣଙ୍କ ଗୋଟିଏ ସୁନେଲି ଭବିଷ୍ୟତ କାମନା କରି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସକ୍ସେସ୍ କାମନା କରିକି ଏଇଠି ମୋର ପ୍ରେଜେଣ୍ଟେସନ୍ ଶେଷ କରୁଛି। ଧନ୍ୟବାଦ, ନମସ୍କାର।